Hello everyone, welcome back to my mini vlog. ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା। ମୋର ପ୍ରିୟ ସଖୀମାନେ କୁଆଡ଼େ ଆସିଥିଲେ ଆଉ ଏଠି କ'ଣ କରୁଛନ୍ତି, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଷ୍ଟେଲରେ ଲଞ୍ଚ କରିସାରି ଆମେମାନେ ପଳେଇ ଆସିଥିଲେ ଗୋଟେ ଛୋଟ ଭୋଜିର ଆୟୋଜନ ପାଇଁ। ଯେହେତୁ ହଷ୍ଟେଲ ପିଲା, ଆମମାନଙ୍କ ପାଖରେ ଯାହା ଯାହା ଜିନିଷ ସେଇ ଭୋଜି ପାଇଁ ଦରକାର, ଆମେ ସବୁ ହଷ୍ଟେଲରୁ ସାଙ୍ଗମାନଙ୍କ ପାଖରୁ ଆଣିଥିଲୁ ଏବଂ କିଛି ଜିନିଷ କିଣା ହେଇ ଆସିଥିଲା। ଆପଣମାନେ ହଷ୍ଟେଲ ଲାଇଫରେ ଏମିତି ମାଗି ଯାଚି ଭୋଜି କରିଛନ୍ତି କି? ଯଦି କରିଛନ୍ତି, କମେଣ୍ଟ କରିବେ। ପରେ ଆମେ ସଖୀମାନେ ମିଶି କଟାକଟିରେ ଲାଗିଗଲୁ। କିଏ ପିଆଜ କାଟୁ କାଟୁ କାନ୍ଦିଲାଣି ତ ଆଉ କିଏ ପତ୍ରକୋବି କାଟୁ କାଟୁ ଆଙ୍ଗୁଳି କାଟିଦେଲାଣି। ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ହେଉଛି, ଯେହେତୁ ଜଙ୍ଗଲ ଭିତରେ କରୁଛେ, କାଠ ସଂଗ୍ରହରେ ଲାଗିଗଲେ ମୋର ପ୍ରିୟ ସଖୀଗଣ। ଆଉ ଜଣେ ଏଠି ପିଆଜ ପକୁଡ଼ି ପାଇଁ ଫୁଲ୍ଲି ପ୍ରିପାରେସନ୍ କରିବାରେ ଲାଗିଯାଇଛି। ଗୋଟେ କାଠ ଆଣି ପହଞ୍ଚାଇ ଦେଲାକୁ ଏପଟେ କଢ଼େଇରେ ମାଟି ଲଗେଇ ଚୁଲିରେ ତେଲ ଗରମ କରିବାକୁ ଲାଗିଯାଇଛନ୍ତି ମୋର ପ୍ରିୟର ସଖୀଗଣ। ଏଇ ଛୋଟ ଛୋଟ ମେମୋରି ଆମ ଲାଇଫରେ ଆଉ କେବେ ଆସିବନି। ଆମେମାନେ ତ ଫୁଲ୍ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେଲରୁ କାଢୁ କାଢୁ ପକୁଡ଼ି ପ୍ଲେଟ୍ରେ ହିଁ ରହୁନି। ଏପଟେ ନେଇକି ଖାଉଛି ତ ଆଉ କିଏ କାହାକୁ ଖୁଆଇ ଦଉଛି, ଆଉ କିଏ ଚୁଲି ଜାଳୁଛି ତ ଆଉ କିଏ ଛାଣୁଛି। ଏଇ ଛୋଟ ଭୋଜି ସିନା, ହେଲେ ସ୍ମୃତି ବହୁତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।